ଭବିଷ୍ୟ କହୁଛି। ପ୍ରାଚୀନ ମୁନି ଋଷିମାନେ ମୋତେ ଜାଣିବା ପାଇଁ ଯୁଗ ଯୁଗ ଧରି ଗବେଷଣା କରି ଗ୍ରହ ନକ୍ଷତ୍ରମାନଙ୍କୁ ଲକ୍ଷ୍ୟ କରି ନିଜର ଅନୁଭୂତିକୁ ପୋଥିପତ୍ରରେ ଉଲ୍ଲେଖ କରି ଯାଇଛନ୍ତି। ଏହି ଲବ୍ଧ ଜ୍ଞାନକୁ ନେଇ ସୃଷ୍ଟି ହେଇଛି ଗଣିତ, ତନ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ର। ଏହି ସବୁ ଶାସ୍ତ୍ରୀୟ ଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରେ ଦେଖିବା ପାଇଁ ଭବିଷ୍ୟବାଣୀ ଆପଣଙ୍କୁ ସ୍ୱାଗତ କରୁଛି। Hello viewers, welcome to the path of light Bhavishyabani. ଘରେ ଘରେ ଆପଣମାନେ ଦୀପ ଜାଳି ରଖନ୍ତି ବିଭିନ୍ନ ଦୋଷ ଦୁର୍ବଳତାକୁ ଦୂରେଇ ଦେବା ଲାଗି ଆଉ ଦେବତାମାନଙ୍କୁ ସାଟିସ୍ଫାଏ କରିବା ପାଇଁ। କିନ୍ତୁ ଏହି ଦୀପାଗ୍ନିର ମହତ୍ତ୍ୱ କ'ଣ ଜାଣିଛନ୍ତି? ଦୀପାଗ୍ନିରେ ଯେତେବେଳେ ଆପଣ ଗୋଟିଏ ଦୀପରେ ବଳିତା ଦେଇ ତା ଦେହରେ କିଛି ତେଲ ରଖି ଦୀପକୁ ଜାଳି ରଖନ୍ତି, ସେ ତେଲରେ ଆଉ ସେ ଦୀପରେ ଥିବା ସମସ୍ତ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ଆପଣଙ୍କ ଘରେ କାଷ୍ଟେଡ୍ ହୋଇଯାଇଥାଏ। ତେଣୁ ଦୀପ ପାତ୍ର ସର୍ବଦା ଶୁଦ୍ଧ ରହିବା ଆବଶ୍ୟକ, ତେଲ ସର୍ବଦା ଅପମିଶ୍ରିତ ହେବା ଅନାବଶ୍ୟକ, ଆଉ ବତି ସର୍ବଦା ଶୁଦ୍ଧ ଆଉ ୱାସ୍ଡ ହେଇଥିବା ଆବଶ୍ୟକ, ମାନେ ଧୁଆ ହୋଇଥିବା କନାରେ ବତି କରିବା ଆବଶ୍ୟକ। ଏହାଛଡ଼ା ଆପଣ ଜାଣି ରଖିବା ଉଚିତ ଗୋଟିଏ ଟେକ୍ନୋଲୋଜି, ଏଇ ଯେଉଁ ଦୀପ ପାତ୍ରରେ ଆପଣ ଯାହା କିଛି ପଦାର୍ଥ ରଖିବେ ତାର ଅନୁରୂପ ପ୍ରତିଫଳନ ଆପଣଙ୍କ ଜୀବନରେ ମଧ୍ୟ ଘଟିବ। ଅର୍ଥାତ୍ ଆପଣଙ୍କ ଟୋଟାଲ ଘରଟି ଭିତରେ ସେଇ ତାର ପ୍ରତିକ୍ରିୟା ସୃଷ୍ଟି କରିଥାଏ। ସପୋଜ ଆପଣ ରଖୁଛନ୍ତି ଦୀପରେ ଗୋଟିଏ ରୁଦ୍ରାକ୍ଷ ରଖିଦେଲେ ଘରର ବିଭିନ୍ନ ଦୋଷ ଦୁର୍ବଳତା ଦୂରେଇ ଯାଇଥାଏ। ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ରୁଦ୍ରାକ୍ଷ ବହୁତ ଅଧିକ ଭାବରେ ସଫଳ ହୋଇଥାଏ। ତେଣୁ ଦୀପ ପାତ୍ରରେ ରୁଦ୍ରାକ୍ଷ ରଖିଲେ ବିଭିନ୍ନ ଦୋଷ ଦୁର୍ବଳତା ଗୁଡ଼ିକ ଘରର ଦୂରେଇ ଯାଇଥାଏ। ଠିକ୍ ସେହିପରି ଦୀପ ପାତ୍ରରେ ଆପଣ ରତ୍ନପଥର ରଖିଲେ, କିଛି ଜେନଷ୍ଟୋନ୍ ପକାଇ ରଖିଲେ ପ୍ରାଚୁର୍ଯ୍ୟର ବାତାବରଣ ଭିତରେ ରହିବାକୁ ପଡ଼େ, ଅର୍ଥ ଆର୍ଥିକ ଉନ୍ନତି ଘଟିଥାଏ। ଦୀପ ପାତ୍ରରେ ଆପଣ ଯେଉଁଭଳି ଭାବରେ ପଦାର୍ଥ ପକାଇବେ ସେଇଭଳି ପ୍ରତିଫଳନ ଆପଣଙ୍କ ଜୀବନରେ ଘଟିବ। ତେଣୁ ଦୀପ ପାତ୍ରରେ ସର୍ବଦା ଶୁଭପ୍ରଦ କିଛି ପଦାର୍ଥ ପକାଇ ରଖିଲେ ଆପଣଙ୍କ ଜୀବନରେ ମଧ୍ୟ ତାର ପ୍ରତିଫଳନ ଘଟିବ। ଦୀପ ପାତ୍ରରେ ଶୁଭପ୍ରଦ ପଦାର୍ଥ ଗୁଡ଼ିକ ଭିତରେ ରୁଦ୍ରାକ୍ଷ, ଆପଣଙ୍କର କିଛି ଅରୁଆ ଚାଉଳ, ମାନେ ଯାହାକି ଆମର ଚନ୍ଦ୍ରଙ୍କର ପ୍ରତୀକ ହିସାବରେ ଚାଉଳ ରଖାଯାଏ, ବା କୌଣସି ରତ୍ନପଥର, ମୁନଷ୍ଟୋନ୍ ବା semi precious stones, any semi precious coloured stones ଆପଣ ମଧ୍ୟ ରଖିପାରନ୍ତି। ଏହାଛଡ଼ା ଶୁଭପ୍ରଦ ପଦାର୍ଥ ଗୁଡ଼ିକ ଭିତରେ ଗୋରୋଚନା ଆଦି ମଧ୍ୟ ଏହିଥିରେ ପକାଇ ରଖିପାରିବେ, ଯାହାକି ଶ୍ରେଷ୍ଠ ଫଳ ପ୍ରଦାନ କରିବ। ଆପଣମାନଙ୍କର ବିଭିନ୍ନ ବାସ୍ତୁଗତ ତ୍ରୁଟିକି ମଧ୍ୟ ଏହି ଗୋରୋଚନା ଦୂରେଇ ଦେଇପାରେ। ଘରେ ଯଦି କୌଣସି ଏଣ୍ଟିଟି ପ୍ରେତ ବ୍ୟାଧି ଦେଖାଦେଉଛି, ପ୍ରେତଜନିତ କିଛି ପ୍ରକ୍ରିୟା ଦେଖାଦେଉଛି, ତାହେଲେ ଏହି ଦୀପ ପାତ୍ରରେ ଗୋରୋଚନା ପକାଇ ଜାଳିଲେ ଏହି ପ୍ରେତ ଗୁଡ଼ିକ ଘରୁ ଦୂରେଇ ଯାଇଥାନ୍ତି। Bhavishyabani institute of astrology and occult science, Nuagaon municipal road, opposite to Gourishankar English medium school, Puri road, post Sisupalgarh, Bhubaneswar 2। ଆମ ଫୋନ୍ ନମ୍ବର ହେଉଛି 2340474। ନମ୍ବରଟି ଆଉ ଥରେ ଚେକ୍ କରିବେ, 2340474। ଏବଂ ଆମ ମୋବାଇଲ୍ ନମ୍ବର ହେଉଛି 9861129240।